କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ତଳବଜାର ଅଞ୍ଚଳରେ ରହୁଥିବା ତଥା ରାଜ୍ୟର କଳା ନୃତ୍ୟ ଘୋଡ଼ା ନାଚକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଘୋଡ଼ା ନାଚ ବିଶାରଦ ଡକ୍ଟର ଉତ୍ସବ ଚରଣ ଦାସ ଦେଶର ମର୍ଯ୍ୟାଦାଜନକ ପଦ୍ମଶ୍ରୀ ପୁରସ୍କାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ସମ୍ମାନିତ ହେବା ପରେ ଆଜି ତାଙ୍କ ନିଜ ଜନ୍ମମାଟି ଚୌଦ୍ୱାରରେ ପହଞ୍ଚିଥିଲେ। ଚୌଦ୍ୱାର ଅଞ୍ଚଳର ଶତାଧିକ ଲୋକ ବୁଦ୍ଧିଜୀବୀ ଓ ମିଳିତ ରାଜନୈତିକ ଦଳ ତରଫରୁ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସଙ୍କୁ ସ୍ୱାଗତ କରିବା ସହିତ ଶୋଭାଯାତ୍ରାରେ ଚୌଦ୍ୱାର ସହରାଞ୍ଚଳ ପରିକ୍ରମା କରିଥିଲେ। ଅନନ୍ତ କୁମାର ଦଳାଇ କେତେ ଖୁସି ଆପଣଙ୍କର? ମୋ ଶ୍ୱଶୁର ଡକ୍ଟର ଉତ୍ସବ ଚରଣ ଦାସଙ୍କ ବଡ଼ ଜୟୀ ମୁଁ ସାନ ଝିଅ ଅଛି, ସିଏ ବି ଦିଲ୍ଲୀରେ ରହୁଛି। ଆମେ ଆଜ୍ଞା ବହୁତ ଖୁସି, ଯାହା ସିଏ ତାଙ୍କ ସାଧନା ତାଙ୍କ ପରିଶ୍ରମ ଫଳ ସିଏ ଆଜି ପାଇଛନ୍ତି। ବହୁତ ଦିନ ଜୀବନ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମୁଁ ତ 7-8 ବର୍ଷ ତାଙ୍କୁ ପରିଚୟ କଲି, କିନ୍ତୁ ତାଙ୍କ ଝିଅମାନେ ସିଏ ବି ସବୁବେଳେ କୁହନ୍ତି ନା ବାପା ଜୀବନ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆମେ ଘରେ ବହୁତ ଇଏ କଲେ ବି ସିଏ ସେ ଘୋଡ଼ା ନାଚ କଳା ସଂସ୍କୃତି ବଞ୍ଚିବା ପାଇଁ ସିଏ ବହୁତ ଘରେ ବି ବହୁତ ଇଏ ମାନେ ଇଏ ରହିକିନା ବି ସିଏ ଆଜି ସଫଳତା ପାଇଛନ୍ତି। ଆମେ ତ ନୁହେଁ, ସାରା କଟକ ଓଡ଼ିଶା ବାସୀ ବହୁତ ଗର୍ବିତ ତାଙ୍କ ପାଇଁ। ଯେତେବେଳେ ଆମେ ମାନେ କହୁ ଚାକିରି ଛାଡିକିରି ଆପଣ କାଇଁ ଏମିତି କଲେ କି ସେମିତି କଲେ, ସେ କହିବେ ନା ଆମ କଳାକୁ ସଂସ୍କୃତିକୁ ବଞ୍ଚେଇକି ରଖିଛୁ, ଆଉ ତାର ମୂଲ୍ୟ ଦିନ ନା ଦିନେ ଆସିବ। ଖର୍ଚ୍ଚ ଆଜି ସେଇଆ ହିଁ ହେଲା, ମାନେ ତା ପରି ଇଏଟାକୁ କଷ୍ଟଟାକୁ ଆଜି ସେ ନିଜେ ଗାଇ ପାଇଲେ, ମାନେ ସାରା ଦେଶରେ ବି ବହୁତ ଖୁସି, ଆମେ ମାନେ ବି ଗର୍ବିତ ତାଙ୍କ ଝିଅ ହେଇକିରି ବି ବହୁତ ଖୁସି ଲାଗୁଛି। ମୁଁ ଦୁର୍ଗା ପ୍ରସାଦ ଜେନା, ଉତ୍ସବ ଦାସଙ୍କ ସାଙ୍ଗରେ 30 ବର୍ଷ ହେଲା ତାଙ୍କ କଳା ସଂସଦରେ କାମ କରୁଅଛି। ଆମେ ତ ବହୁତ ଖୁସି, ସେ ଜୀବନରେ ବହୁତ ଦୁଃଖ କଷ୍ଟ କରିଛନ୍ତି, ଆଜି ତାଙ୍କ ସଫଳତା ପାଇପାରିଛନ୍ତି, ସେଥିପାଇଁ ଆମେ ଗର୍ବିତ। କ'ଣ କହିବେ ଆପଣ ଯୁବ ସମାଜକୁ, ଏବେ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେହେତୁ ଆପଣ ଜଣେ ଗୁରୁଙ୍କ ଅନୁଗାମୀ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଜଣେ କଳାକାର ହେଲେ ବି ଜୀବନରେ ସେ ନିହାତି ବଞ୍ଚିପାରିବ, ଏବଂ ପୁରାଣ ମାନେ ପୌରାଣିକ ହଉ କି ଫୋକ୍ ଜିନିଷ ହଉ, ତାକୁ ଆଧାର କରି ଜୀବନରେ ବହୁତ ଆଗକୁ ଯାଇପାରିବ। ଗୁରୁଙ୍କର ଯେଉଁ ଏଇଭଳି ଦୀକ୍ଷା ଥିଲା, ଆପଣ କେତେ ବର୍ଷର ଦୀକ୍ଷା ଆପଣ ତାଙ୍କ ସାଥିରେ ରଖିଛନ୍ତି? ମୁଁ ତାଙ୍କ ସହିତ 30 ବର୍ଷ ପାଖାପାଖି ତାଙ୍କ ପାଖରେ ଅଛି। ଆଜି ମୋତେ ବହୁତ ଖୁସି ଲାଗୁଛି, ବାବା ଜୀବନରେ ଯାହା ହଜାଇଥିଲେ ଆଜି ସବୁ ପାଇଯାଇଛି। ଦୁଃଖ କଷ୍ଟ ସହିକି ଯେତେ ବାଟ ଆସିଥିଲି, ଆଜି ପୁରା ସଫଳତାର ଶୀର୍ଷରେ ପହଞ୍ଚି ଯାଇଛି। ଆଉ ଏଇ ଚୌଦ୍ୱାର ମାଟି ମୋତେ ଯାହା ଦେଇଥିଲା, ଯୋଉ ପାଣି ପବନରେ ମୋତେ ତିଆରି କରୁଥିଲା, ବଢିଥିଲା, ମୁଁ ତା ଋଣ ଶୁଝିବା ପାଇଁ ଆଜି ସୁଯୋଗ ପାଇଛି। ସବୁ ସମର୍ପିତ କରିଦେଇ ମୁଁ ଚୌଦ୍ୱାର ମାଟି ଋଣ ପରିଶୋଧ କରିଦେଉଛି। ଆଜି ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେତିକି ସେ ଧୈର୍ଯ୍ୟ ଆଉ ନିଶା ରହିଥିଲେ, ଆପଣ ସବୁଥିରେ ଜୟଯୁକ୍ତ ହେବେ। ଠାକୁର ଅନୁକୂଳ ଚନ୍ଦ୍ର ବି କହିଛନ୍ତି, ସତ ଯଦି ହୁଏ ସଙ୍ଗତ ମୋର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବ ନିଜେ ହେବ ନିଜେ। ତେଣୁ ସାଧନା ନିଶା ଧୈର୍ଯ୍ୟ ଥିଲେ ଆପଣ ଯେଉଁ ପଥେ ଯାଉଥିଲେ କାହିଁକି ସଫଳତାରେ ଶୀର୍ଷ ନିଶ୍ଚୟ ପହଞ୍ଚି ପାରିବେ, ଏହା ନିଶ୍ଚିତ ମୋ ଜୀବନରେ ପ୍ରତିଫଳିତ ହୋଇଛି। ସେଥିପାଇଁ ମୁଁ ଠାକୁରଙ୍କ ପାଇଁ ପ୍ରଣାମ ଜଣାଉଛି। ଆଉ ମୋର ଅଞ୍ଚଳ ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମ ଲାଇଭ।